ଅର୍ଗସର ମହାପ୍ରଭାବ ଧର୍ମଶାଳା ଲଘୁ ଖଣିଜ ଲୁଟ୍ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ରାହାଡ଼ପୁର ପାହାଡ଼ ଉପରେ ପୋଲିସର ଚଢ଼ଉ ପାଞ୍ଚ ଜଣ ଅଟକ ସହ ତିନୋଟି କମ୍ପ୍ରେସର ଓ ଗୋଟିଏ ହାଇୱା ଜବତ ଜେନାପୁର ପୋଲିସ ପକ୍ଷରୁ ଏହି ଚଢ଼ଉ କରାଯାଇଛି। ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟର ବେଆଇନ କାରବାରକୁ ନେଇ ଅର୍ଗସ ପକ୍ଷରୁ ବାରମ୍ବାର ଖବର ପ୍ରସାରଣ କରାଯାଇଛି। ଶେଷରେ ପ୍ରଶାସନର ନଜର ଏହା ଉପରେ ପଡ଼ିଛି। ଯାଜପୁରରେ ବିଭିନ୍ନ ସ୍ଥାନରେ ଏଭଳି କାରବାର ଚାଲିଥିବା ନେଇ ଅର୍ଗସ ଖବର ପ୍ରସାରଣ କରିଆସିଛି। ସବୁଠୁ ବଡ଼ କଥା ହେଉଛି ଏହି ଗୋଲୋକ ଧନ୍ଦାରେ ଶାସକ ଦଳର ବଡ଼ ନେତାଙ୍କ ହାତ ଥିବା ଅଭିଯୋଗ ଆସୁଛି। ଏବେ ଦେଖିବାକୁ ବାକି ରହିଲା ତଦନ୍ତ ସହ ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ଆଜି ସକାଳୁ ଜେନାପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ରାହାରପୁରରେ ଚଢ଼ଉ କରିଥିଲେ। ସେଠାରେ ବେଆଇନ ଭାବେ ଡିଲିଂ କରୁଥିବା ତିନୋଟି କମ୍ପର୍ସର ସହ ଗୋଟିଏ ଏହି ମାଲ ପରିଚାଳନା କରୁଥିବା ଟ୍ରାନ୍ସପୋର୍ଟ କରୁଥିବା ଏକ ହାଇୱା ଏବଂ ପାଞ୍ଚ ଜଣ ଲୋକଙ୍କୁ ଜେନାପୁର ଥାନା ଅଧିକାରୀ ଗିରଫ କରୁଛନ୍ତି। ସେଗୁଡ଼ିକ ସମସ୍ତ ଯନ୍ତ୍ରପାତିକୁ ଜବତ କରୁଛନ୍ତି ଏବଂ ଏକାଧିକ ମେସିନ୍ ହାଇୱା ଫେରାର ହୋଇଥିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସେଠାରେ ଯେଉଁ ଆମେ ଯେଉଁ ଅଭିଯୋଗ କରୁଥିଲୁ ଏହା ସତ୍ୟ ପ୍ରମାଣିତ ହୋଇଛି ଏବଂ ସେଠାରୁ ବିପୁଳ ପରିମାଣରୁ ଦୈନନ୍ଦିନ ଶହ ଶହ ଟ୍ରିପ୍ କଳାପଥର ଚଳାଚଳ ହେଉଛି, ଲକ୍ଷ ଲକ୍ଷ ଟଙ୍କାର ସରକାରୀ ରାଜସ୍ୱ ମଧ୍ୟ ହାନି ହେଉଛି। ଏ ରାଜସ୍ୱ ହାନି ପଛରେ ଚୋରାଚାଳନା ପଛରେ ଯାଜପୁର ଜିଲ୍ଲାର ଯିଏ ଏଡିଏମ୍ ଅଛନ୍ତି ଅକ୍ଷୟ ମଲ୍ଲିକଙ୍କ ଇଏ ହେଉଛି ପ୍ରାୟୋଜିତ ଲୁଟ୍ ଏବଂ ଏହାକୁ ତୁରନ୍ତ ବନ୍ଦ କରିବା ସହ ସେଠାରେ ପୋଲିସ ମୁତୟନ କରାଯାଉ ଏବଂ ଯେଉଁଠାରୁ ଧରାଯାଇଛି ସେଇ ମେସିନ୍ ଏବଂ କମ୍ପ୍ରେସର ଧରାଯାଇଛି ସେ କେତେ ପରିମାଣର ମାଲ ଚୋରି ହୋଇଛି ତାକୁ ମଧ୍ୟ ବର୍ତ୍ତମାନ ରାଜସ୍ୱ ବିଭାଗ ଜିଲ୍ଲାପାଳ ନିଜେ ତାକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ।